সেই দিন ମୁଁ ଯେତେବେଳେ ଅଯୋଧ୍ୟାରୁ ଆସିଲି ସାନ ମୋର କହିକି ଏକମାତ୍ର ମୋ ଅଙ୍ଗୁଷ୍ଠୀର ରତ୍ନମୁଦି ନେଇ ନଥିଲେ ଏକମାତ୍ର ମୋ ଅଙ୍ଗୁଷ୍ଠୀରେ ସେଇ ରତ୍ନମୁଦି ଅଛି ରେ ମାରୁତି ମୁଁ ଶେଷ ସଂକେତ ଦେବି ଆଜି ମୋର ସେଇ ନାମାଙ୍କିକା ମୁଦ୍ରିକାରେ ମାରୁତି ପଚାରିବି ଏ ମୁଦ୍ରିକା କିଏ ଦେଇଥିଲା ବୋଲି ତୁ କଣ କହିବୁ ଜାଣିଛୁ କଣ କହିଲେ ପ୍ରଭୁ सन्धान चली जाओ ना कहीं प्रभु ठाकुरानी सन्धान न आने बाबू सुग्रीव कथा जाइछंती एक मास मध्य ठाकुरानी सन्धान न पाइले आंभे समस्त मारे मो सुग्रीव हस्ତରେ किष्किंधा अरे तोते पहिला दिन मो जीवन सबु दुख भूली जाई
ଜିତେନ୍ଦ୍ର ବିନୋଦ